କଣ୍ଟାବାଞ୍ଜି ସହରରେ ବେଆଇନ ଭାବରେ ବିକ୍ରି ହେଉଥିବା ଶହେ ପଚାଶରୁ ଅଧିକ କପ୍ସିରା ବୋତଲକୁ ପୁଲିସ୍ ଜବତ କରିଛି ଏହି ଘଟଣାରେ ବଲାଙ୍ଗୀର ହାଟପଦାପଡ଼ାର ତିନି ଜଣଙ୍କୁ ଗିରଫ କରାଯାଇଛି ବେଆଇନ ଭାବରେ କପ୍ସିରା ବିକ୍ରି କରିବା ପାଇଁ ବଲାଙ୍ଗୀର ଆଉ ବେରବଡ଼ା ଅଞ୍ଚଳର ଯୁବକ କଣ୍ଟାବାଞ୍ଜି ଆସୁଥିବା ଜାଣିବାକୁ ପାଇଥିଲା ପୁଲିସ୍ ଯୁବକମାନଙ୍କୁ ସହରର ବିଭିନ୍ନ ସ୍ଥାନରୁ କାବୁ କରିବା ପରେ ସେମାନଙ୍କ ନିକଟରୁ ନଗଦ ବତିଶ ହଜାର ଟଙ୍କା ବାଇକ୍ ଜବତ ହୋଇଛି ଏହା ସହିତ କପ୍ସିରା ଉପରେ ମିଶାଇବା ପାଇଁ କିଛି ମେଡ଼ିସିନ୍ ମଧ୍ୟ ରଖାଯାଇଥିଲା ଯାହାକୁ ଜବତ କରିଛି ପୋଲିସ୍ କଣ୍ଟାବାଞ୍ଜି ସହରରେ ବେଆଇନ ଭାବରେ ବିକ୍ରି ହେଉଥିବା ଶହେ ପଚାଶରୁ ଅଧିକ କପ୍ସିରା ବୋତଲକୁ ପୁଲିସ୍ ଜବତ କରିଛି ଏହି ଘଟଣାରେ ବଲାଙ୍ଗୀର ହାଟପଦାପଡ଼ାର ତିନି ଜଣଙ୍କୁ ଗିରଫ କରାଯାଇଛି ବେଆଇନ ଭାବରେ କପ୍ସିରା ବିକ୍ରି କରିବା ପାଇଁ ବଲାଙ୍ଗୀର ଆଉ ବେରପଡ଼ା ଅଞ୍ଚଳର ଯୁବକ କଣ୍ଟାବାଞ୍ଜି ଆସୁଥିବା ଜାଣିବାକୁ ପାଇଥିଲା ପୁଲିସ୍ ଯୁବକମାନଙ୍କୁ ସହରର ବିଭିନ୍ନ ସ୍ଥାନରୁ କାବୁ କରିବା ପରେ ସେମାନଙ୍କ ନିକଟରୁ ନଗଦ ବତିଶ ହଜାର ଟଙ୍କା ବାଇକ୍ ଜବତ ହୋଇଛି ଏହା ସହିତ କପ୍ସିରା ଉପରେ ମିଶାଇବା ପାଇଁ କିଛି ମେଡ଼ିସିନ୍ ମଧ୍ୟ ରଖାଯାଇଥିଲା ଯାହାକୁ ଜବତ କରିଛି ପୋଲିସ